ହାଏ ପ୍ରିୟ ଦର୍ଶକ, ଆପଣ କେମିତି ଅଛନ୍ତି? ଭଲରେ ଅଛନ୍ତି? ଶୀତ ଦିନେ, ଶୀତ ଦିନରେ ବହୁତ ପ୍ରକାର ରୋଗ ବୈରାଗ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଆମେ ଆଜି ଏକ ବିଶେଷ ଗଛର ନାମ ସହିତ ତା'ର ଉପକାରିତା କ'ଣ, ତା'ର ବିଶେଷତ୍ୱ କ'ଣ, ଆପଣ ମୁଁ କହିବାକୁ ଚାହୁଁଛି। ତେଣୁକରି ଆପଣ ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ବିରାଟ ଲିମ୍ବ ଗଛ। ଲିମ୍ବ ଗଛ, ଯେଉଁଟାକି ଆମର ଜୀବନର ମହୌଷଧି ଗଛ ବୋଲି କହିବା। ତେଣୁକରି ଆମ ଏକ ଡାଳକୁ ନେବା। ଏ ଡାଳର ବା ଏ ଗଛର ସବୁ ଶାଖା ପ୍ରଶାଖା, ଚେର ତା'ର ଔଷଧି ଗୁଣର କାମ ଲାଗେ। ତେଣୁକରି ଆପଣ ଦେଖିଥିବେ, ଯେକୌଣସି ଲୋକର ଦେହରେ ହାଡ଼ ଫୁଟିବା ବସନ୍ତ ହେଇଯାଇଥିବ, ସେଇଟାକୁ ଏ ଲିମ୍ବ ପତ୍ର ଶୁଆଇ ଦେଲେ ସିଏ ସୁସ୍ଥ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଆମ ହିନ୍ଦୁ ଧର୍ମରେ ଏସବୁ ବ୍ୟବହାର ହେଉଛି। ହିନ୍ଦୁ ଧର୍ମ ନୁହେଁ, ଏଇଟା ସବୁ ଧର୍ମ ପାଇଁ। ଏ ଗଛ ହେଉଛି ସବୁ ଧର୍ମ ପାଇଁ। ତେଣୁକରି ଏହାର ଉପକାରିତା ବେଶ ଉପାଦେୟତା ଅଟେ। ତେଣୁକରି ଏଇ ଗଛର ପତ୍ରକୁ ଆମେ ଯଦି ଆମେ କିଛି ପତ୍ରକୁ ନେଇକି ବାଟିକିରି ପେଷ୍ଟ କରିକିରି ଆମେ ପ୍ରତ୍ୟେକ ଦିନ କିଛି କିଛି ମାତ୍ରାରେ ଗୋଟେ ଚାମଚ ଆଉ କିଛି ମହୁ ମିଶାଇବା, ମହୁ ମିଶ୍ରିତ ଏଇ ଲିମ୍ବ ପତ୍ର ରସକୁ ପିଇଲେ ଆମର ସମସ୍ତ ଦେହର ସମସ୍ତ ରୋଗ ଭଲ ହୋଇଯାଏ, ଏପରି ରକ୍ତ ପରିଷ୍କାର ହୁଏ। ତେଣୁକରି ପ୍ରିୟ ଦର୍ଶକ ବନ୍ଧୁ, ଏ ଗଛଟାକୁ ଚିହ୍ନି ରଖନ୍ତୁ। ଆପଣଙ୍କ ଏରିଆରେ ଥିବ, ଖୋଜିକିରି ଆଣନ୍ତୁ। ଛୋଟ ଗଛଟା ହେଲେ ମଧ୍ୟ ନିଜ ବାରିପଟେ ଲଗାନ୍ତୁ, ତା'ର ଉପକାରିତା ଉପଭୋଗ କରନ୍ତୁ। ଆଉ କାଛୁ କୁଣ୍ଡିଆ, ଯାଦୁ କାଛୁ ହେଲେ ମଧ୍ୟ ଏହାର ରସ ପାନ କଲେ କୁଆଡ଼େ ବେଶ Good morning, sir. ହେବନି, ବହୁତ ଉପକାର ମିଳେ। ୟାର ଗଛର ଛାଲିକୁ ସିଝେଇକିରି ଆପଣ ପ୍ରତ୍ୟେକ ଦିନ ଗୋଟେ ଚାମଚ ଲେଖା ପାନ କରନ୍ତୁ। ଆପଣ ସମସ୍ତ ରୋଗରୁ, କାଶ କାଶ ଥଣ୍ଡା ସବୁ ରୋଗରୁ ମୁକ୍ତି ମିଳିବ। ତେଣୁ ଆମେ 84 ପ୍ରକାର ବାତ ବାତ ପିତ୍ତ ଅଛି ଆମ ଶରୀରରେ, 84 ପ୍ରକାର ବାତ ପିତ୍ତ ସବୁ ଦୂର ହେଇଯିବ। ଧନ୍ୟବାଦ। ଆପଣ ୟାକୁ ବ୍ୟବହାର କରନ୍ତୁ। ନିଜେ ସୁସ୍ଥ ହେବା ସହିତ ନିଜ ପରିବାର ତଥା ନିଜ ଗାଁ ଆଉ ନିଜ ଦେଶର ସୁରକ୍ଷାରେ, ଦେଶର ଜୀବନ ରକ୍ଷା ସୁରକ୍ଷାରେ ଆପଣ ସାମିଲ ହୁଅନ୍ତୁ। ଧନ୍ୟବାଦ। ଆଉ ଆପଣମାନେ ମନେ ରଖନ୍ତୁ, ମୋର ଏଇ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏହାଦ୍ୱାରା ମୁଁ ନେକ୍ସଟ ରିମେଡ଼ି ଆପଣଙ୍କୁ କହିଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ନୋଟିଫିକେସନ୍ ହେଇଯିବ।